ମୋବାଇଲ ଦୋକାନରୁ ଚୋରି ଘଟଣାରେ ପାଟନା ଥାନାକୁ ସଫଳତା, ଦୁଇ ଜଣ ଗିରଫ। କେଉଁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ କିଛି ମାସ ତଳେ ସାଜିଦ ଆନସାରୀଙ୍କ ମୋବାଇଲ ଦୋକାନରୁ 10/10/2022 ଦୁର୍ବୃତ୍ତମାନେ ମୋବାଇଲ ଚୋରି କରି ଫେରାର ମାରିଥିଲେ। ଏହାର କୌଣସି ପତା ମିଳିନଥିବା ବେଳେ ପାଟନା ପୋଲିସ ଚୋରିର ତଲାସି ଜାରି ରଖିଥିଲା। 15/12/2022 ଯାଜପୁର ଥାନା ଅନ୍ତର୍ଗତ ନାହାକା ରୋଡ୍ ପାଖରୁ ମୋନା ଦୋରାଇ ପିତା ଚନ୍ଦ୍ର ଦୋରାଇ ଏବଂ ବପୁନି ପୂର୍ତ୍ତି ପିତା ପୋଟାଇ ପୂର୍ତ୍ତିଙ୍କ ପାଖରୁ 2 ମୋବାଇଲ ଫୋନ ଟେକନ ରେଲମି ଜବତ କରିବା ସହ ଦୁଇଜଣଙ୍କ ନାଁରେ IPS ଧାରା 557/180/34 ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।